ଏକ ଏମିତି ଗ୍ରହ ଅଟେ, ଯେଉଁଠାରେ ଜୀବନ ମିଳିଥାଏ। କିନ୍ତୁ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ କି ଏଠାରେ ବି କିଛି ଏମିତି ଜାଗାରେ ଲୋକମାନେ ନିଜ ଜୀବନ ବିତାନ୍ତି, ଯେଉଁଠାରେ ରହିବା ଉପଯୋଗୀ ବାତାବରଣ ବିଲକୁଲ ନଥାଏ। କିନ୍ତୁ ତଥାପି ମଣିଷ ବଞ୍ଚିବା ପାଇଁ କିଛି ନା କିଛି ଉପାୟ ବାହାର କରିନିଏ। ଆଚ୍ଛା, ଆପଣ କୁହନ୍ତୁ, ଯଦି ଆପଣଙ୍କୁ ଚାରିପାଖେ ସମୁଦ୍ର ଘେରା ଏକ ସକ୍ରିୟ ଜ୍ୱାଳାମୁଖୀ ଉପରେ ରହିବାକୁ କୁହାଯାଏ, ଯେଉଁଠାରେ ପ୍ରାୟ ସମୟରେ ବିସ୍ଫୋରଣ ହୋଇଥାଏ, ତ କ'ଣ ଆପଣ ସେଠାରେ ରହିବାକୁ ପସନ୍ଦ କରିବେ? ସାଧାରଣତଃ ଆପଣଙ୍କ ଏନ୍ସାର ନା ହେବ। କିନ୍ତୁ ଫ୍ରେଣ୍ଡସ୍, ଆମ ପୃଥିବୀରେ ଏକ ଏମିତି ଜାଗା ଅବସ୍ଥିତ, ଯେଉଁଠାରେ ଲୋକେ ଏହି କଣ୍ଡିସନରେ ବି ରହିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ହଁ, ସେମାନେ ବଞ୍ଚି ରହିବା ପାଇଁ ଗ୍ୟାସ୍ ମାସ୍କର ୟୁଜ୍ କରୁଛନ୍ତି, କାହିଁକି ନା ସେଠାରେ ସକ୍ରିୟ ଜ୍ୱାଳାମୁଖୀ ହେବା କାରଣରୁ ସବୁବେଳେ ବିଷାକ୍ତ ଗ୍ୟାସ୍ ବାହାରିଥାଏ। ଫ୍ରେଣ୍ଡସ୍, ଯେଉଁ ଜାଗା ବିଷୟରେ ମୁଁ କହୁଛି, ତା ନାଁ ଅଟେ ମିୟାକେଜିମା, ଯାହାକି ଜାପାନର ଇଜୁ ଆଇଲ୍ୟାଣ୍ଡରେ ଏକ ପାର୍ଟ ଅଟେ ଓ ଏଠାରେ ଏକ ବହୁ ସକ୍ରିୟ ଜ୍ୱାଳାମୁଖୀ ଅବସ୍ଥିତ, ଯାହାର ନାଁ ଅଟେ ମାଉଣ୍ଟ ଓୟାମା। ଆଉ ଏହି ଜ୍ୱାଳାମୁଖୀରେ ଗତ 500 ବର୍ଷ ମଧ୍ୟରେ 13 ଥର ବିସ୍ଫୋରଣ ହୋଇସାରିଛି ଓ ଯେତେବେଳେ ବି ଏହି ଆଇଲ୍ୟାଣ୍ଡରେ ବିସ୍ଫୋରଣ ହୁଏ, ସେତେବେଳେ ଭୀଷଣ ତବାହି ଦେଖିବାକୁ ମିଳେ। କିନ୍ତୁ ଏଠାରେ ହୋଇଥିବା ଚାରୋଟି ବିସ୍ଫୋରଣ ବହୁ ଜୋର ହୋଇଥିଲା। 1940, 1962, 1983 ଓ ସବାଶେଷରେ 14 ଜୁଲାଇ 2000 ମସିହାକୁ ହୋଇଥିଲା। ଓ ସବାଶେଷରେ ହୋଇଥିବା ବିସ୍ଫୋରଣ ଏତେ ଖତରନାକ ଥିଲା କି ଏଥର ଜ୍ୱାଳାମୁଖୀରୁ ବାହାରିଥିବା ପାଉଁଶ ଆକାଶରେ 10 ମାଇଲ ଉଚ୍ଚକୁ ପହଞ୍ଚି ଯାଇଥିଲା। ଆଉ ଏହି ଧମାକାରେ ଆଇଲ୍ୟାଣ୍ଡରେ ପାଖାପାଖି 17,500 ଥର ଭୂକମ୍ପ ଆସିଥିଲା, ଯାହା ମାସ ମାସ ପର୍ଯ୍ୟନ୍ତ ଲାଗି ରହିଲା। ଆଉ ଭୂକମ୍ପର ଏତେ ଝଟକା ଖାଇବା ପରେ ଏଠାରେ ମାଟିରେ ଫାଟ ସୃଷ୍ଟି ହୋଇଗଲା। ଏହିପରି ଭୟଙ୍କର ପରିସ୍ଥିତିକୁ ଦେଖି ସେଠାକାର ସରକାର ଏହି ଆଇଲ୍ୟାଣ୍ଡକୁ ଖାଲି କରିବା ପାଇଁ ଆଦେଶ ଦେଲେ। ତାପରେ 2000 ମସିହା ସେପ୍ଟେମ୍ବରରେ ସେଠାକାର ସମସ୍ତ ଲୋକଙ୍କୁ ଏକ ସେଫ୍ ଜାଗାକୁ ଅଣାଗଲା ଓ ଏହିପରି ଭାବେ ଏହି ଆଇଲ୍ୟାଣ୍ଡ ପୁରାପୁରି ସୁନସାନ ହୋଇଗଲା। ଓ ଫ୍ରେଣ୍ଡସ୍, ଏହି ଜ୍ୱାଳାମୁଖୀରୁ ଲଗାତାର ସଲଫର ଡାଇଅକ୍ସାଇଡ୍ ଭଳି ବିଷାକ୍ତ ଗ୍ୟାସ୍ ବାହାରୁଥିଲା, ଯାହାକୁ ଦେଖି ସରକାର ଆଇଲ୍ୟାଣ୍ଡରେ ରହୁଥିବା ଲୋକମାନଙ୍କୁ ଘରକୁ ଫେରିବା ଉପରେ ରୋକ ଲଗାଇଦେଲେ। କିନ୍ତୁ 5 ବର୍ଷର ଲମ୍ବା ଅପେକ୍ଷା ପରେ 1 ଫେବୃଆରୀ 2005କୁ ଆଇଲ୍ୟାଣ୍ଡକୁ ଫେରିବା ଉପରେ ବ୍ୟାନ୍ ଉଠାଇ ଦିଆଗଲା ଓ ପୁଣି ଥରେ ଏଠାରେ ରହୁଥିବା ପରିବାରଙ୍କୁ ତାଙ୍କ ଘରକୁ ଫେରିବା ପାଇଁ ଅନୁମତି ଦିଆଗଲା। କିନ୍ତୁ ମାଉଣ୍ଟ ଓୟାମା ଜ୍ୱାଳାମୁଖୀଠାରୁ ଏବେ ବି ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବା ପୁରାପୁରି ବନ୍ଦ ହୋଇନଥିଲା ଓ ଏଥିପାଇଁ ଆଇଲ୍ୟାଣ୍ଡକୁ ଫେରି ଆସିଥିବା ଲୋକମାନଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା। ଲୋକମାନଙ୍କ ହିତକୁ ଲକ୍ଷ୍ୟ କରି ସରକାର ପୁଣି ଥରେ ଏହି ଜାଗାକୁ ଖାଲି କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଏଥର ସେଠାରେ ରହୁଥିବା ଲୋକମାନେ ସେହି ଜାଗାକୁ ଛାଡ଼ି ଯିବା ପାଇଁ ରାଜି ହୋଇନଥିଲେ ଓ ପରେ ସରକାର ଯେତେବେଳେ ଚେଷ୍ଟା କରି ହାରିଗଲେ, ତ ସେଠାକାର ଲୋକମାନଙ୍କ ଜୀବନଯାପନ ପାଇଁ ଗ୍ୟାସ୍ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ମାସ୍କକୁ ସବୁବେଳେ ପିନ୍ଧିବା ଜରୁରୀ ନଥିଲା, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଲୋକମାନେ ସବୁବେଳେ ମାସ୍କ ପିନ୍ଧିବା ଆରମ୍ଭ କରିଦେଲେ। ଓ ଏହି ଆଇଲ୍ୟାଣ୍ଡରେ ଏକ ଆଲାର୍ମ ସିଷ୍ଟମ ବି ନିର୍ମାଣ କରାଯାଇଛି, ଯେପରି ସଲଫର ଡାଇଅକ୍ସାଇଡର ମାତ୍ରା ଅଚାନକ ବଢ଼ିଲେ ଲୋକମାନଙ୍କୁ ଇନଫର୍ମ କରିଦିଏ ଓ ଯେଉଁମାନେ ସେହି ସମୟରେ ମାସ୍କ ପିନ୍ଧିନଥିବେ, ସେ ଆଲାର୍ମ ଶୁଣି ମାସ୍କ ପିନ୍ଧି ନିଅନ୍ତି। ଏହା ବ୍ୟତୀତ ସରକାର ଏଠାରେ ରହୁଥିବା ଲୋକମାନଙ୍କର ସମୟ ସମୟରେ ହେଲ୍ଥ ଚେକଅପ୍ ବି କରିଥାନ୍ତି। ଓ ଫ୍ରେଣ୍ଡସ୍, ଏହା ଜାଣି ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ କି ଏତେ ଖତରନାକ ଜାଗା ହେବା ପରେ ବି ଏ ଜାଗା ଟୁରିଷ୍ଟମାନଙ୍କ ପାଇଁ ଖୁବ୍ ପପୁଲାର ଅଟେ। ଏଠାକୁ ପ୍ରତିବର୍ଷ ଦୁନିଆ ସାରା ହଜାର ହଜାର ଟୁରିଷ୍ଟ ଆସିଥାନ୍ତି। କିନ୍ତୁ ଟୁରିଷ୍ଟମାନେ ଏହି ଆଇଲ୍ୟାଣ୍ଡରେ ପାଦ ରଖିବା ମାତ୍ରେ ତାଙ୍କୁ ଗ୍ୟାସ୍ ମାସ୍କ ଦେଇ ଦିଆଯାଏ। ଓ ଫ୍ରେଣ୍ଡସ୍, ମିୟାକେଜିମାରେ ଆଜି ବି ବିଷାକ୍ତ ଗ୍ୟାସ୍ ପାଇଁ ଲୋକମାନଙ୍କୁ ମାସ୍କ ପିନ୍ଧି ସବୁ କାମ କରିବାକୁ ପଡ଼ିଥାଏ। କିନ୍ତୁ ଏହାପରେ ବି ସେହି ଜାଗା ପ୍ରତି ଯୋଡ଼ି ହୋଇ ରହିଥିବା ଲୋକଙ୍କ ଭଲ ପାଇବା ସେଠାରେ ରହିବା ପାଇଁ ତାଙ୍କୁ ପ୍ରେରଣା ଦେଇଥାଏ ଓ ସେମାନେ ବି ସେଠାରେ ଆମ ଭଳି ତାଙ୍କ ଲାଇଫକୁ ଏନ୍ଜୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟ ସହିତ। ଧନ୍ୟବାଦ।